ନମସ୍କାର ଦର୍ଶକ ବନ୍ଧୁ, ଏହା ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଭଦ୍ରାସାହି ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ରାସ୍ତାକୁ ପ୍ରାୟ 39 କୋଟି ଟଙ୍କା ଅର୍ଥ ବ୍ୟୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ନିର୍ମାଣ କରାଯାଇଛି। ରାସ୍ତା ନିର୍ମାଣ ସମୟରେ ନିମ୍ନମାନର କାମକୁ ନେଇ ଅନେକ ଅଭିଯୋଗ ହୋଇଥିଲା। ତେବେ ପୂର୍ତ୍ତ ବିଭାଗ ସେଥିପ୍ରତି କୌଣସି ଦୃଷ୍ଟି ଦେଇନଥିବା ବେଳେ ରାସ୍ତା ସମ୍ପୂର୍ଣ୍ଣ ହେବାର 3 ବର୍ଷ ନ ପୂରୁଣୁ ରାସ୍ତାରେ ଅନେକ ଖାଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଏଥିରେ ପିଚୁ ଢଳାଯାଇ ନିଜର ଦୋଷ ଲୁଚାଇବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ତେଣୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥର 40 କୋଟି ଟଙ୍କା ପାଣିରେ ପଡ଼ିଲା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।